आज आम आपण मैं देखा नुआपड़ा जिलार गोटे प्रसिद्ध जगह गोटे ऐतिहासिक जगह बाघझूला बाघझूला झरन के आम जाऊ गाँव सरपंच आज्ञा सागे टानवाटर तो चल जीमा आज जड़ी आरंभ करमा आर देखमा बाघझूला बाघझूला विषय जहाँ सुनी सेटा सुनला परे मन बहुत एक्साइट लगुचे आम सांगे अच्छा जुनूराल सबर आज्ञा जे कि सरपंच अच्छा ताकु आम कष्ट से आमके बाट देखोचन बाघझूला जीवा लगे तो जीवा आज्ञा तो चलो बाघझूला आप देखे के देखमा आम ट्रेकिंग बर्तमान आरंभ है बाघझूला के मानने मन भितर जेन इच्छाटे थी बाघझूला के कण थी गोटे नुआ एरिया नुआ जगह यार टे भाषा भी टिके डिफरेंट है चाली चलन बोधे सामान थी मैंने आमर भाषा सर आप भाषा टिके डिफरेंट रोजे डिफरेंट रोजे हाँ हाँ गाँव रोक जेन गाँव रोक ये अंचल गाँव लोक ताकर मन भितर किसी छन कपट ना सीधा कहे अन्याय के बर्दाश्त नहीं करन से भाया गाँटे आ बहुत इतिहास रही है ये गाँव में जेनटा कि आम आलोचना भी करवा सीन फिर ये गाँव लोक मांगे मिसमा गाँव रलन के गाँव में के चलुन सुविधा असुविधा सब विषय कथबार्ता करमा सरपंच आगे तो निजे जाऊन मैंने गोटे यंग मास्टे पंचायत भार नहीं पंचायत के प्रकार समलोचन ताकू भी दीपद पत्रा कथबार्ता होमा तो बर्तमान आपने देखिपे पूरा जंगल है पूरा चारिड़े जंगल जंगल भितर भितर ही आमके जीवार पड़ूचे गोटे गोटे नालाटे पड़ला यादे इरा पेंटा इरा से हेनु झरी जाऊ रामे झरना पड़ जमा कि से जमा अच्छा तो चलो देखमा बढ़िया ला एतकी बेल तक तो बढ़िया लागल बेसी तो हैरान नै हबार तेल आमे फिलहाल भल हिसाब से जाऊ पूरा सीधा रास्ता जाइए चढ़ेन तो नै पड़बार तेल अज्ञा चढ़ेन पड़वा आगड़े चढ़ेन मन पड़वा चढ़ेन मन चढ़मा तो आम मन डिटेल देखमी से पहुँचला देख परेश बहुत बढ़िया लगुचे बहुत खुश लगुच गोटे भल गुटे आम भेटी सरपंच आगे कथबार्ता हो दीपद मिसिक बढ़िया लगुचे परेशटा आ दिने आसमु ये टानुआट आपके देखा टानवाड़ गाँव रहा कुनुआ हम दिने दिखुचे अच्छा सेटा देख हे जगह जीवा आम जाओ पथर दिशुचे मुझे मोर बैक कैमेरा देखो आप मानके आम आगु आगु जाऊन सरपंच आज्ञा आउ आम आशीष भाई आम पछ पछ अच्छु जगह जीवन ओ बहुत सुंदर परिवेश हाँ चतरा है जे पथर से जगह पहुँचमा झरणार पेनटा झरुचे पाखापाखि आम पहुँची गलु ना से जगह की ओ गोटे गुंफा अच्छे देखा चे बाघझूला ये तो बड़ पथर है गुंफाटे अच्छे
चलन देख मा गिर गंफा दे ओके नो पूजा कर रहो जे जूता खुलवार पड़वा देखुन एकर गुंफा छ माने इना जने मुनि के रही कर तपस्या करथिले केमु तपस्या करथिले आगे आजि के हला ना सर 30 25 वर्ष आगे 30 25 वर्ष पूर्व एगुडे मुनि ते इनो तपस्या करथिले देखुन एरा से गुंफा आ आगे हरा गुडे शिव भगवान को ताको प्रतिमूर्ति रे अछि बार आगा आगा ता बा बा बाघ रहे थे टाइगर बाघ रहे थे हाँ एमएमी हाँ किधर हुआ ना ना रहे थे बाघ रहे थे हाँ कितना सेलांच कौन सा थीवा बाघ हाँ किसने करा किसने बाप रे देखूँ ना क्या से लास्ट हमें देखो जब वो बैक कैमरा देखो जाए ये न पानी टा झोरू जैसा आके जेरू कुछ गुंफा आजे एमएमी से जगह रे बाघ हो देह बुरी बुरी चले गला ना आया बहुत डर लग लगा ना नहीं नहीं किसी डरी बात नहीं मैंने उधर नया जगह पूरा जंगल अपन मैंने भावुन मैंने केंद्र जगह के हमें आइस चू पूरा पूरा घंचा जंगल इस जगह रे बाघ हरो हुई थी बोले बहुत डर लग हुई थी देखो जाम है इड़ा देखो ठीक है गुम्फा रे दिसु ची है गुम्फा रे यहाँ दे भी बाघ हरो हुई थी जिनके आज्ञा कहू छन आउ तार सीन टा में देखो जे से मुनि ऋषि जगह तपस्या करते रे गुंफा है केना है छे जगह टा चप्पल जगह चलो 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 राखन पूजा करा है छे भयंकर जगाटा है बहुत डरिया लगुच देखनी बाघ भालू तो ये जगह अच्छे बोले आज कह तो क्या सब अनुभूति देखा पाइन आपको ये तो आप चिता बाघ तो प्राय रोचे हाँ आगे बड़ बाघ भी रोचे जो आप टाइगर आटे से हूँ आम बाटे आम जाऊँ सबुद तार दिन दिन जीवा रास्ता मैं क्या किसी क्षति नहीं करवा ना कहा किसी क्षति कर बनजंतु भी बुझी पार प्रकृत रे ये टानवाट गाँव रोक बहुत साहसी और तर हृदय से मैंने बहुत भल बोलिकी बाघ भालू भी मनुष्य के चिन्ह पारिछन और कहा किसी क्षति नहीं करवार और से बाटे जाऊन और मनुष्य मैंने बाटे जाऊन बहुत गुटे विचित्र लग्ला ये जगह के आसिक निहाती भाव आपण मन के भी ये जगह भल लगी और फिर भी नुआ जगह जेहेतु सरपंच जगह कहन किसी नहीं कर तथापि भी मन के डर लगुच मुनि ऋषि आज आम तो मो जान आगर थी मत भावत आज के 42 वर्ष है 42 वर्ष आगे से मुनि ऋषि ये रोला मैंने तपस्या करूला से जी से सांगे बाघर रही पार्ला मैंने गोटे क्लोजने लोक आघर संपर्क अच्छी से किसी क्षति पहुँचाती ना मैं इटा एक्चुअली मुझे कथा है बोल कहदार आज कथा सुनकर मतलब कहदे मैंने भावन के जगह आपने देखी पार्थे जे आपण मैं देखा लगे गोटे नुआ नुआ जगह देखा लगे मैंने आम आसीचु जेनटा कि आपण मान लगे ही आम एति परिश्रम करके कष्ट करूँ आउ मुझे आशा करमी बाघ झूलाटा निहाती भाव आपण मानक भल लगी साहस बांधिकर आर के जाऊ चढ़ू पहाड़
ସରପଞ୍ଚ ଆଜ୍ଞା ତ ଲୋକାଲ ଲୋକ ସେ ଆଗରୁ ଚଢ଼ି ଯାଉଛନ୍, ଆମେ ଟିକେ ନାଇଁ ପାରବାର ଚଢ଼ି। ଚାଲୁନ୍ ଯିବା। ରାଜଝୁଲା ଏଇଟା ପୁରା ବଢ଼ିଆ ପ୍ଲେସ୍ଟେ ହେଇଛି। ଡର ଲାଗବ ଆସିଗଲୁ। ଏଇଟା ଗୋଟେ ଚଟାଣ ଅଛି, ଏଇ ଜାଗାରୁ ପେନ୍ଟା ଘୁରୁଛି। ଅଜା ଅଜା ଦାଦି ମାନେ କହୁଥିଲେ ଯେ ଏନେ ଆମର ଏକ୍ଚୁଆଲି ନରସିଂହନାଥ ବନବାର ଥିଲା, କିନ୍ତୁ କାର୍ଯ୍ୟକାରୀ ଯେନ୍ ଚାଲୁ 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 ସକାଳ ପେ ଗଲା ବୋଲି ଏନେ ନିପନି ସେଇଟା ଆପଣ ନରସିଂହନାଥରେ ସିଆଡ଼େ ହେଇଗଲା। ସିଆଡ଼େ ହେଇଗଲା ନହେଲେ ଏଇ ଜାଗାରେ ନୃସିଂହନାଥର ଏଇ ଜାଗାରେ ହେବାର ଥିଲା। ଏଇଟା ଯେନ୍ଟା ଅଛି ଏଇଟା ମାନେ ତାଙ୍କର ସେତିକି ଚୁନ୍ ପଥର ଗୁଡ଼ାକ ସେମାନ ହିସାବରେ ମନ୍ଦିର ବନା ହଉଥିଲା। ଇନ ମନ୍ଦିର ବନା ହଉଥିଲା ହଏ। ଆଚ୍ଛା ଆମେ ସେ ଉପରେ ଯିମା। ବହୁତ ବଢ଼ିଆ ଲାଗୁଛି ଏଇ ପରିବେଶଟା, କେମିତି ଦେଖୁନ୍ ପୁରା ଡର ଟିକେ ମେଟି ଯାଇଛି ଆଜ୍ଞାଙ୍କର କଥା ଶୁଣିକିରି। ଦେଖୁନ୍ ପୁରା କେନ୍ତା ହେଇଛେ ପରିବେଶ ମିଶ୍ର ଦେଖ। ଫାଇନାଲି ଆମେ ପହଞ୍ଚି ଆଇଲୁ ଆଉ ଟିକେ ଉପରକେ। ଏ ଜାଗାରେ କି ଦେଖୁନ୍ ବହୁତ ବଢ଼ିଆ ଲାଗୁଛେ ଇନର ପରିବେଶଟା, ମାନେ ଇନୁ ଯିବାର ମଧ୍ୟ ନି ଲାଗବାର। ଆଉ ଟିକେ ଯଦି ବର୍ଷା ଯଦି ହେଇଥିତା ତ ଏଇ ଜାଗାଟା ବେଶୀ ଭଲ ଲାଗ୍ତା, ମାନେ ବହୁତ ମାତ୍ରାରେ ପାନ୍ ପଡ଼ୁଥିସି ଆଉ ସେ ଜାଗାରେ ବି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ତା। ଆଉ ଯଦି ଏଇ ଜାଗାରେ କିଛି ଗୋଟେ ଡେଭଲପ୍ କାମଟେ ହେତା, ଡେଭଲପମେଣ୍ଟ କାମଟେ ହେତା, ମନ୍ଦିର ଫନ୍ଦିରଟେ ଯଦି ରହିତା ଏଇ ଜାଗାରେ ତ ବହୁତ ଲୋକ ଆସିପାରତେ ଆଉ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇପାରତା। ଏଇଟା ଯେହେତୁ ନୂଆପଡ଼ା ଲାଗିକିରି ଅଛେ, ପାଖାପାଖି ଏଇ ଜାଗାଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ଠାନୁ ମାନେ ହେଡ଼କ୍ୱାର୍ଟର୍ନୁ ପାଖାପାଖି 10 କିଲୋମିଟର ଭିତରେ ହେବା ଏଇ ଜାଗାଟା, କିନ୍ତୁ ଏତିକି ପାଖେ ଥାଇକିରି ବି ମାନେ ଟିକେ ଲୁକାୟିତ ଅବସ୍ଥାରେ ଅଛେ। ବାଘଝୁଲାଟା ବାଘଝୁଲା ବିଷୟରେ କିଏ ଜାଣିନି ପାର୍ବାର୍, ସେଟା ଗୋଟେ ବହୁତ ଦୁଃଖର କଥା ହେ। କିନ୍ତୁ ଯେନ୍ମାନେ ଆମର ଭିଡ଼ିଓ ଦେଖୁଛନ୍ ନିହାତି ଭାବେ ଦିନେ ବୁଲି ଆସୁନ୍ ବାଘଝୁଲାକେ। ଆମେ କହିଦେମୁ କେନ୍ ବାଟୁ ଯିବାର ପଡ଼୍ବା, ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେମୁ। ଆସ୍ବେ, ଏ ଗାଁର ଲୋକ ବହୁତ ବଢ଼ିଆ, ଆପଣ ଆସିକିରି ସରପଞ୍ଚ ଆଜ୍ଞା ସାଙ୍ଗେ ବି ମିଟ୍ କରିପାରିବେ। ସେ ଲୋକ ତାଙ୍କର ଲୋକ ଆପଣମାନଙ୍କେ ଏଇ ଜାଗାକେ ପହଞ୍ଚେଇ ବି ପାର୍ବେ, ଦେଖେଇକରି ବୁଲେଇକରି ଯାଇପାର୍ବେ। ଫ୍ୟାମିଲି ମାନଙ୍କର ଫ୍ୟାମିଲି ସାଙ୍ଗେ ହେଲେ ବି ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ ସାଙ୍ଗସାଥିମାନେ ଅଛନ୍ ଯେନ୍ମାନେ ଟ୍ରେକିଂର ସୌକିଆ,
ତାହାକ ଲାଗି ବହୁତ ବେଷ୍ଟ ପ୍ଲେସ୍ ହେ ଏଇଟା ବାଘ ଝୁଲାଟା, ଆଉ ବହୁତ ବଢ଼ିଆ ଲାଗ୍ବା ଏ ଜାଗାକେ ଆସିଲେ ଆପଣମାନେ ବୁଲିକିରି ଗଲେ। ଆପଣମାନେ ଯେନ୍ ଏଇ ପାହାଡ଼ଟା ଦେଖୁଛନ୍, ଏଇଟା ବାଘ ଝୁଲା ପାହାଡ଼ ବୋଲିକିରି କହେସନ୍, ଆଉ ତାର ଉପରକେ ଚନ୍ଦ୍ରହି ବୋଲିକିରି କହେସନ୍, ଚନ୍ଦ୍ରହି। ବହୁତ ବଢ଼ିଆ ଲାଗ୍ଲା ଇନ ପରିବେଶଟା, ଟିକେ ବସିଲୁ, ଗହ ଟିକେ ମଲା, ମୁହଁ କାନ ଟିକେ ଧୋଇଲୁ, ଆଉ ଇନୁ ଟିକେ 5 ମିନିଟ୍ ବସିଲା ପରେ ଦେହ ସିଧେଇ ଯାଉଛେ, ଥଣ୍ଡା ପବନ ମାରୁଛେ, ଆଉ ଏସି ଭିତରେ ରହିଲା ମାନେ ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ଏଇ ଜାଗାଟା ବର୍ତ୍ତମାନ। ସେତିକି ଗହଦି କରିବି, ଗହଟା ପ୍ରାୟ ତୁମେ ଦେଖୁନ୍ ମରିଗଲାନ, ଆଉ ବହୁତ ବଢ଼ିଆ ଲାଗୁଛି ଇନର ପରିବେଶଟା। ବାଘ ଝୁଲା ମାନେ ଏନ୍ତା ଲାଗୁଛେ ଯେ ଏ ଜାଗାରେ ରହିଯାଇଛି କେଁ, ଏନ୍ତା ପରିବେଶ ଆର୍ କାହାକେ ବୋଲେ। ଯାହା ହଉ ସେ ତାନୁଆଡ଼ର ଗାଁର ଲୋକ ବହୁତ ଭାଗ୍ୟବାନ ଯେ ଏତ୍କି ସୁନ୍ଦର ଜାଗାରେ, ଏନ୍ତା ସୁନ୍ଦର ପରିବେଶରେ ସେମାନେ ରହିପାରୁଛନ୍, ଚଲିପାରୁଛନ୍, କି ପ୍ରାକୃତିକ ଉପଭୋଗ କରିବାର ଗୋଟେ ସୁଯୋଗଟେ ପାଇପାରୁଛନ୍। ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା ଦେଖୁନ୍, ମାନେ ପରିବେଶଟା କେତେ ବଢ଼ିଆ ହେଇଛି, ଆଉ ଇନର ପେନ୍ଟା କେବେ ବି ନାଇଁ ଅଟେ, ସବୁବେଳେ ଚିରହରିତ ଝରଣା ଏଇଟା, ଖରା ବର୍ଷା ଶୀତ ଆଠ କାଲି 12 ମାସ ସବୁବେଳେ ପେନ୍ ପାଇବେ ଏଇ ଜାଗାରେ, ଆଉ ଥଣ୍ଡା ଅନୁଭବ ହେଲା ଲାଗୁଛେ ଇନର ଝରଣରେ ଗାଧବାର ଲାଗି, ପେନ୍ ପୁରା ବଢ଼ିଆ ଲାଗୁଛେ। ଏ ଗାଡ଼ି ଦେଖ୍ମା, ଓ ପୁରା ବରଫ ଆଜ୍ଞା, ପୁରା ବହୁତ ଥଣ୍ଡା ବରଫ ମେତା ଲାଗୁଛେ, ଟିକେ ବୁଡ଼ିଦେମା। ଓ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାରେ ଗାଧବାର ଲାଗି, ମାନେ ଥଣ୍ଡା ଲାଗୁଛେ ପୁରା ପୁରା ଥଣ୍ଡା, ମାନେ ଚାହା କରୁଛେ ପୁରା। କେତେ ବଢ଼ିଆ ପରିବେଶରେ ଅଛେ ଦେଖୁନ୍ ବାଘ ଝୁଲାଟା, ଗାଧଲା ବେଳେ ବହୁତ ବଢ଼ିଆ ଲାଗୁଛେ ଇନର। ଏଜ୍ ଆପଣମାନଙ୍କୁ ଦେଖାଉଥିଲୁ ଆମେ ଟାନୁଆଟ ଗାଁ ପାଖେ ଥିବାର ବାଘ ଝୁଲା ପାହାଡ଼, ବାଘ ଝୁଲା ଝରଣା। ତ ଇ ଟାନୁଆଟକେ ଜାଣିଲା ପରେ, ଇ ଟାନୁଆଟକେ ଏଲା ପରେ ଆମେ ଜାଣିବାର ଲାଗି ପାଇଲୁ ଯେ ଇ ଗାଁରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍। ସେନ୍ତା ଗୋଟେ କଳାକାରକେ ଆମେ ଭେଟିଛୁ, ଆସୁନ୍ ତାଙ୍କର ପରିଚୟ ଜାଣମା, ଆଉ ତାଙ୍କର କଣ୍ଠରୁ ଗୋଟେ ଗୀତ ଶୁଣମା। ଆପଣଙ୍କର ନାଁ ଟିକେ କହିବେ? ମୋର ନାଁ ହଉଛେ କୁମର ମଲ୍ଲିକ, ପିତା ମହାଚନ, ଏ ପିତା ମହାଚନ ମଲ୍ଲିକ, ଗ୍ରାମ ଟାନୁଆଟ, ଥାନା ଜିଲ୍ଲା ନୂଆପଡ଼ା। ଆପଣଙ୍କୁ ଆପଣଙ୍କର ଗାଁ ଟାନୁଆଟା, ଟାନୁଆଟା କେନ୍ତା ଲାଗ୍ସି? ମୋତେ ନିଜର ଗାଁ, ନିଜର ମା, ନିଜର ମାଟି, ଆଉ ନିଜର ପରିବେଶ, ଆର୍ ନିଜର ଭାଷାଟା, ଏଇଟା ମୋତେ ବହୁତ ଖୁସି ଲାଗ୍ସି। ଆଜକେ ଆମେ ଆପଣଙ୍କର ଗାଁକେ ଆସିଛୁ, ହଁ ଫାର୍ଷ୍ଟ ପହିଲା ଥର କରି ଆସିଛୁ, ଆଉ ବହୁତ ଗୁଡ଼ାଏ ଜିନିଷ ଦେଖବାର ଲାଗି ପାଇଲୁ, ଜାଣିବାର ଲାଗି ପାଇଲୁ। ଆପଣଙ୍କର ଗାଁର ପାଖେ ଥିବାର ବାଘ ଝୁଲା ବହୁତ ବଢ଼ିଆ ଲାଗ୍ଲା, ମନକେ କିଣି ନେଇ ପାରିଲା। ଆପଣଙ୍କର ଗାଁର ପରିବେଶ, ଗାଁର ଲୋକମାନଙ୍କର ବ୍ୟବହାରଟା ଆମକେ ବହୁତ ଖୁସି କଲା। ତ ଏସବୁ ଜିନିଷକେ ଆମେ ଦୁନିଆକେ ଦେଖାବାରକେ ଯାଉଛୁ, ଆପଣଙ୍କୁ କେନ୍ତା ଲାଗୁଛି? ଏଇଟା ବି ବହୁତ ମତେ ଭଲ ଲାଗ୍ଲା ଯେ ଆପଣ ତ କେନୁ ଆସିଛନ୍ ଯେ ଟାନୋଡ଼ର ବାଘ ଝୁଲାକେ ଆପଣ କେନ୍ତା ଜାଣିଲେ? କିଏ ଗୋଟେ ଯଦି ଆପଣଙ୍କେ ଯଦି ହେନର ଆଡ୍ରେସ୍ ନି କହିଥିବା ବେଲେ ଆଗ ଝଲା ବାଘ ଝଲା ନେଇ ଯିବୁ ସେ ବାଘ ଧରା ସଲା ବୋଲୁଛେ, ହେନେ ତ ଆଗ ବି ବସା କରିଛେ, ଲୋକକେ ଉଡି କରି ଚାବି ଦଉଛେ, ମହାବୋଲି ବୋଲି ବାଘ ଯେନ୍ ଅଛନ୍ ସେ ବି ତାର ସମୟ ଥିଲେ ସେ ନି ଛାଡ଼େ ଆକ୍ରମଣ କରିବସି। କିନ୍ତୁ ଆପଣ ମାନେ ଯାଇକରି ବାଘ ଝଲାଠୁ ଏବେ ଫେରିକରି ମୋର ପାଖେ ଆସିକରି ଯେନ୍ ବାଘ ଝଲାର କଥା ନି କହୁଛନ୍ କ୍ୟା, ଇଟା ଗୋଟେ ମତେ ବହୁତ ବଡ଼ ଅସମ୍ଭବ ଲାଗୁଛେ। କାହିଁକି ସେ ଜାଗାଟା ସେମିତି ଜାଗା ଯେ ସନ୍ଧ୍ୟା ପୂର୍ବରୁ ବାଘଟା ଆସିକରି ସେଇ ପାଖେ ଉପସ୍ଥିତ ରହୁଛେ, ସକାଳୁ ସକାଳରୁ ଯିବ ତା ଯେ ଗୁମ୍ଫାରୁ ସେ ବାହାରି କରି ସେ ବାହାରକେ ଯିବାର ଲାଗି ହଉଛି। ଯେ ଆପଣ ମାନ ଧନ୍ୟବାଦ, କେନୁ ଆସିକରି ଯଦି ବାଘ ଝଳାକେ ଯଦି ଆପଣ ମାନେ ଦର୍ଶନ କରିକରି ଆସିଗଲେ ମୁଇଁ ଏତ୍କି ଭାବିକରି ଆପଣ ମାନକେ ବହୁତ ଖୁସି ଯେ ବାଘ ଝଳାକେ ଯଦି ଆପଣ ସତରେ ଦେଖିଛନ୍ ତ ଯେ ସିନଟା ଭଲ ଅଛେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛେ, ଯେ ଏନ୍ତା ସେନ୍ତା ଲୋକ ସେନେ ଭର୍ସି ପାର୍ବା କି ଆଇ ଗୋଟେ କଥା କହ? ନାଇଁ ପାରେ ଆଜ୍ଞା, ନାଇଁ ପାରେ। ଯେତେବେଳେ ଆପଣଙ୍କର ଗାଁର ସରପଞ୍ଚ ଆଜ୍ଞା ଯେତେବେଳେ କହିଲେ ଯେ
ଆଜ୍ଞା ହେଟା ଦେଖନ୍ତୁ ସେଇ କଥା କଥା ମୁଁ କହୁଛେ ହେଟା ଦେଖୁନ ଆଜ୍ଞା ଖୋଲଟେ ଆଉ ସେ ଖୋଲରେ ବାଘ ରହୁଛେ ଯେତେବେଳେ କହିଲେ ଆମର ଦିହିଟା ସିତେଇ ଗଲା ମାନେ ଝିଅ ଭୁରୁଭୁରି ଚଢ଼ିଗଲା କି କେନ୍ତା କରି ଆସିଗଲୁ ଏ ଜାଗାକେ ବାଘ ଯଦି ବାହାରି ଯିବା ବୋଲେ ଆମେ ଆଉ ବଞ୍ଚିକିରି ଯିବାଟା ମୁସ୍କିଲ କିନ୍ତୁ ସେଟା ପ୍ରଭୁଙ୍କର କରୁଣା ଯାହା ଆମେ ଭଲ କରି ଗଲୁ ଆଉ ଭଲ କରି ଆସିଲୁ ସେ କଥାଟା ଗୋଟେ କି ମତେ ଟିକେ ଅସମ୍ଭବ ଲାଗିଲା ଯେ ଆପଣ ବାହାରର ଲୋକ ଆସିକରି ହଠାତ୍ କିନା ଆମର ବାଘ ଝଲାକେ ଯଦି ଦର୍ଶନ କରିକରି ଫେରିକରି ପଲେଇ ଆସିଲେ ଏଟା ଆପଣକେ ଆମର ଗାଁର କଣା ଭରା ମାଟି ମା ଏ ଟାନର ଦେବୀ ଦେବା ସମସ୍ତେ ଆପଣ ମାନକେ ଏଟା ସହଯୋଗ କରିକରି ସେଟାକେ ତମର ଏ ଦିବ୍ୟ ଦୃଷ୍ଟିରେ ତମର ଦୁହି ଚକ୍ଷୁରେ ସେଟାକେ ଦର୍ଶନ କରିଛ ଏନ୍ତା ନି ଭାବ ସେ ନା କାଣା ଅଛେ କାଣା ନି ଯେ କେହି ବି ଆମେ ଭାବି ନି ପାରବାର ଦେଖ ଆମେ ପରିବାର ଯାକ କେ ମୁଡ଼େ ବୋହି ଦେଇଛୁ ପିଲା ଛୁଆ କରି ଗୁଦରେ ଆରୁ କେନ୍ ଭାବେ ଆମେ ପିଲା ଛୁଆକେ ପୁଲନ ପାସନ କର୍ମା ତାକେ କପଡ଼ା ଲତା କଣ ପିନ୍ଧାମା ଆମର ଯେନ୍ ବ୍ୟବସାୟ ଅଛେ ଆମ ତ ଚାଷୀ ଲୋକ ଟିକେ ହେଲେ ବି ଚାଷ କେ ଯଦି ଆମେ ନେଇ କର୍ମୁ ବେଲେ ଆମର ପିଲା ଛୁଆ ଯିବେ କେନ୍ତା କରି ଗୋଟେ କଥା ଧର ଯେ ଇ ଭାବେ ଆମର ପିଲା ଛୁଆ ନାତି ନତରା ଯିବେ ଖାଇବେ କାଟା କ ଇ କଥା ଯେ ଆମେ ଚାଷ ବାଗ ଟିକେ ଯାଇକରି କ୍ଷେତ ଖଳା କେ ନି କରଲେ ଏ ସଜରେ ଶୁଣୁଛୁ କିଆ ଦରଦରାନୁ ବର୍ଷି ଦେଲା ଅଷାଢ଼ ମାସର ପାଣି ଲୋ ସଜନୀ ଗୋଟା ଗୋଟା କୋକଡ଼ ଫଳରେ ଝୁପା ଝୁପା ଜନି ଗୋଟା ଗୋଟା କୋକଡ଼ ଫଳରେ ଝୁପା ଝୁପା ଜନି ରାଇଟା ଗଲା ଗଲା ହେଲା ନ ସକାଳ ହୋ ଜଲ୍ଦି ରାନ୍ଧ ବାସି ପଖାଲ କେତକେ ଆବୁ ତୁଇ ବେଲା ଜାନି ମୋର ସଜନୀ ନୁନ ମିରିଚା ବାସି ପଖାଲ ପାନି କେତକେ ଆବୁ ତୁଇ ବେଲା ଜାନି ମୋର ସଜନୀ ନୁନ ମିରିଚା ବାସି ପଖାଲ ପାନି ଛାଡ଼ି ଦେଲି ମଦରେ ଧନ ଫିକି ଦେଲି ବିଡ଼ିରେ ଧରିଛେ ହଲିଆ ବାଡ଼ି କେତକେ କର୍ମା ଜୁତା ଫନ୍ଦା ଇଟା ଆମର ଚାଷୀର ଧନ୍ଦା କ୍ଷେତକେ କର୍ମା ଜୁତା ଫନ୍ଦା ଇଟା ଆମର ଚାଷୀର ଧନ୍ଦା କାମ କବାର ନାଇଁ କର ହେଲା ଆମର ଛଇଲା ଭୁକେ ସୁସେ ହେବେ ଛୁଆ ପିଲା ହଲ୍କେ ନେଲି ଫାନ୍ଦି ଦେଲି ଗୁଟେ ଡୁଲି ଜୁତି ଦେଲି ହଲ୍କେ ନେଲି ଫାନ୍ଦି ଦେଲି ଗୁଟେ ଡୁଲି ଜୁତି ଦେଲି ଆରେ ଟିକେ ଟିକେ ରହିଗଲା ତରା ମୋର ଲାଲ ଗୁରା ଆରେ ବଞ୍ଚିଗଲା ଟିକେ ତରା ତରା ଆରେ ଏତକି ବେଲ ହେଲା ମୋର ପେଟ ଲମ୍ଲା ଭୋକ ଲାଗ୍ଲା ଇ ଏତକି ଜୁତି କରିବି ମୋର ମେହାଜି ବାସି ଥିର ଫଟେ ଆହା ଦେନୁ ମୋତେ ନେଇ ଆନୁଛେ ଇ ପେଟର କଲବଲ ଓହୋ କେତେ ଜୁତି ମୁଁ କାଁ କରୁଛେ ଏଟା ଘରର ଘରନି ଆରୁ କ୍ଷେତର ଧାରଣି ପାହା ଗନୁଥିବା ଗନି ଗନି କେତେବେଲ କେ ଅଛେ ଯେ ହେ ଦେଉଛୁ ରେ ଚାଲ ରେ ଟିକେ ରେ କାଁ କରୁଛୁ ରେ କାଁ କରୁଛୁ ରେ ମୁଁ କାଁ କରନି ପିଲା ଛୁଆ କରି ଗୁରୁଦେବ କାକେ ଅଙ୍ଗନବାଡ଼ି ପଠାଲି ଗଧାଲି ପଧାଲି କାକେ ସ୍କୁଲ ପଠାଲି ଏହାଦେ ସବକେ ପଠେଇ କରିମି ଆର ଖର୍ସି ଡଲା ପକେଇ କରି ଗୁହାଲ ସଫା କରି କରିମି ଘର କହୁଛେ ମୁଁ କାଁ କରମି ହଁ ଠିକ କଲୁ ମୋତେ ତ ଭୋଗ ଲାଗୁଛ ଏ ଗୋଷ୍ଠ ତଲେ ବାସି ପଖାଲେ ଟିକେ ବସା ହଁ କାଁ କର୍ମି ଧନ ତଲର ଡୋଲି ଦି ଧନ ଦୁବୁ ଲାଲ ଟାହାରେ ଜୁତି ଜୁତି ମୁଇଁ ହେଇଛେ ଅଥା ତଲର ଡୋଲି ଦି ଧନ ଦୁବୁ ଲାଲ ଟାହାରେ ଜୁତି ଜୁତି ମୁଇଁ ହେଇଛେ ଅଥା ଲଟା ବୁଟାକେ ବେଟି ଦେବୁରେ ଗଦା ଗଦା କରିଦେବୁ ଲଟା ବୁଟାକେ ବେଟି ଦେବୁ ଗଦା ଗଦା କରିଦେବୁ ଭଲ ମଜି ଆଣିବୁନି ଦେମି ମୋର ସଜନୀ ଝିପିରି ଝିପା ବର୍ଷୁଥିବା ପାନି ବହୁତ ବଢ଼ିଆ ଲାଗ୍ଲା ମାନେ ଏନ୍ତା ଲାଗ୍ଲା ଯେ ଆମେ ତାଙ୍କର ସାଙ୍ଗେ ଅଛୁ ତାଙ୍କର କବାର କମ୍ ଦେଖୁଛୁ ତାଙ୍କର ଘର କେନ୍ତା ଚଲୁଛନ୍ କେନ୍ତା ପରିବାର ପୋଷୁଛନ୍ କେତେ ପରିଶ୍ରମ କରୁଛନ୍ ସବୁ ଜିନିଷକେ ସେ ଗୀତ ମାଧ୍ୟମରେ ଦେଖାଇ ଦେଇ ପାରିଲେ ପ୍ରକୃତିରେ ଏ ଟାଣୁଆଟ ମାଟିର କଳାକାରଟା
ବହୁତ ମହାନ ବହୁତ ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କ ସାଙ୍ଗେ ଦୀପଦ ମିଶିକିରି ଆପଣଙ୍କର କଥା ଶୁଣିକିରି ଆପଣଙ୍କର ଗୀତ ଶୁଣିକିରି ଏକଟା ଛଲସି ଯାଉଛେ। ଯାହା ହଉ ସେ କଣାଭରା ମାର ଆଶୀର୍ବାଦ ରହିଛେ, ଭଗବାନଙ୍କର ଆଶୀର୍ବାଦ ରହିଛେ ଯେ ଏନ୍ତା ବରପୁତ୍ରଟେ ଇଗାର ମେଟ୍ ପାଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ତାଙ୍କର ଗାଁଟା ଆଶା କରୁଛେ। ତ ନିଶ୍ଚୟ ଆମେ ଆପଣମାନଙ୍କୁ କଥା ଦେଉଛେ, ଏ ଗାଁକେ ମୁଇଁ ନିଶ୍ଚୟ ଦିନେ ଆସ୍ମି। ଆଉ ଏ ଗାଁର ଚାଲିଚଲନ, ଏ ଗାଁର ଦେବୀ ଦେବତା, ଏ ଗାଁର ମାଟ, ଏ ଗାଁର କଳାକାର, ଏ ଗାଁର ପରିବେଶକେ ମୁଇଁ ଆପଣମାନଙ୍କୁ ଦେଖାମି।